ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ୍ ଜଗନ୍ନାଥାୟ ତେ ନମୋ। ପବିତ୍ର ଆଜି ସ୍ନାନ ପୂର୍ଣ୍ଣିମା ଅବସରରେ ସମସ୍ତ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ସମସ୍ତ ଭକ୍ତ ବନ୍ଧୁଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଆଜିର ଯେଉଁ ସ୍ନାନ ପୂର୍ଣ୍ଣିମା ପବିତ୍ର ଦିନ, ସାରା ବିଶ୍ୱରେ ଆଜି ଯେତେବେଳେ କରୋନା ମହାମାରୀ ସମସ୍ତଙ୍କୁ ଅଟକ କରି ରଖିଛି, ସମସ୍ତଙ୍କୁ ନିସ୍ତବ୍ଧ କରି ରଖିଛି, ସମସ୍ତଙ୍କୁ ଭକ୍ତ ଏବଂ ଭଗବାନ ଭିତରେ ଯେଉଁ ମିଳନର ଏକ ପ୍ରାଚୀର ସଦୃଶ୍ୟ ଛିଡ଼ା ହୋଇଛି କରୋନା ମହାମାରୀ, ଏହି ସମୟରେ ପ୍ରଭୁଙ୍କର ସ୍ନାନ ଯାତ୍ରାରେ ଆଜି ବାରିପଦା ବଡ଼ଦାଣ୍ଡରେ, ଯେଉଁ ବାରିପଦାରେ ଚାରି ଚାରିଟି ଜାଗାରେ ଜଗନ୍ନାଥଙ୍କର ଆଜି ସ୍ନାନ ପୂର୍ଣ୍ଣିମା ପାଳିତ ହେଉଛି, ସେଥିମଧ୍ୟରୁ ହରିବଳଦେବଜୀଉ ମନ୍ଦିର ଏବଂ ସାନ ଜଗନ୍ନାଥ ମନ୍ଦିର, ପୋଲିସ ଲାଇନ ହାଇସ୍କୁଲ ମନ୍ଦିର ଏବଂ ତକତପୁର ଜଗନ୍ନାଥ ମନ୍ଦିରରେ ଆଜି ସ୍ନାନ ପୂର୍ଣ୍ଣିମା ଅତି ଆନନ୍ଦରେ ଉଲ୍ଲାସରେ ପ୍ରଭୁଙ୍କର କେବଳ ଦଇତାପତି ଏବଂ ପ୍ରଶାସକ ବା ପୋଲିସ ଭାଇମାନଙ୍କ ସହିତ ପାଳିତ ହୋଇଯାଇଛି। ତେବେ ତାର କିଛି ଦୃଶ୍ୟ ଆଜି ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି ମୁଁ ସମରେନ୍ଦ୍ର। ତେବେ ଭକ୍ତବନ୍ଧୁ, ପ୍ରଭୁଙ୍କର ଏ ଅପାର ଲୀଳା, ସାରା ବିଶ୍ୱର ନାୟକ ସିଏ, ସାରା ବିଶ୍ୱକୁ ପରିଚାଳିତ କରୁଛନ୍ତି ଏବଂ ଏହି ବିଶ୍ୱ ନିୟନ୍ତା ହିସାବରେ ସିଏ ଯେତେବେଳେ ସ୍ନାନ ପୂର୍ଣ୍ଣିମା ବା ତାଙ୍କର ଜନ୍ମ ଦିବସରେ ଆଜି ପଦାର୍ପଣ କରନ୍ତି, ତାଙ୍କର ସମସ୍ତ ରୀତିନୀତି ପାଳିତ ହୁଏ ଆଜି। କିନ୍ତୁ ଭକ୍ତ ସେଠାରେ ନଥାଏ। ଭକ୍ତର ବିଡ଼ମ୍ବନା କୁହାଯିବ ନାହିଁ, କାରଣ ବିଶ୍ୱରେ ବିଶ୍ୱ ନିୟନ୍ତାଙ୍କର ହୁଏତ ଏହା ନିର୍ଦ୍ଦେଶ ଥାଇପାରେ ଯେ ପ୍ରଭୁଙ୍କୁ ସେ ଆଜି ଆଜିକା ଦିନରେ ଏହି ପ୍ରଶାସନିକ କଟକଣା ହେତୁ ଦର୍ଶନ କରିପାରିବ ନାହିଁ। ବାସ୍ତବିକ କରୋନା ମହାମାରୀରେ ପ୍ରଭୁଙ୍କୁ ଆମେ ଘରେ ବସି ସ୍ମରଣ କରିବା, ପ୍ରଭୁଙ୍କୁ ଦର୍ଶନ ନ କରିଲେ ମଧ୍ୟ ହୃଦୟରେ ଯେଉଁ ବିରାଜମାନ ରହିଛନ୍ତି ପ୍ରଭୁ, ତାଙ୍କୁ ସ୍ମରଣ କରି ପ୍ରଣାମ କରିବା। ତେବେ ହେ ଭକ୍ତବନ୍ଧୁ, ଦେଖନ୍ତୁ, ସ୍ନାନ ପୂର୍ଣ୍ଣିମାରେ ବାରିପଦା ଯେଉଁ ବଡ଼ଦାଣ୍ଡ ନିକଟରେ ରହିଛି ସ୍ନାନବେଦୀ, ସେ ସ୍ନାନବେଦୀରେ ଯେଉଁ ତିନି ଠାକୁର ଆଜି ଗୋଟି ପହଣ୍ଡିରେ ଗୋଟେ ପରେ ଗୋଟେ ଜଣେ ଜଣେ ଆସି ସେଠାରେ ଉପସ୍ଥାପନ କରିଥିଲେ ବା ସେଠାରେ ଆସି ଉପବେଶନ କରିଥିଲେ ଏବଂ ସ୍ନାନ ପୂର୍ଣ୍ଣିମାରେ ଯେଉଁ ପବିତ୍ର ରୀତି ରହିଛି ଯେ ସୁନା କୂଅରୁ ପାଣି, ଯେଉଁ 108 ଗରା ପାଣି ଆଣି କାଳିଆ ମୁଣ୍ଡରେ ଢଳାଯାଏ। ଦଇତାପତି ମାନେ ବ୍ୟସ୍ତ ଅଛନ୍ତି ପ୍ରଭୁଙ୍କୁ ସ୍ନାନ କରାଇବା ପାଇଁ ଏବଂ ଏହି ସ୍ନାନ ପରେ ପରେ ଆପଣ ଜାଣନ୍ତି, ବିଧି ଅନୁସାରେ, ମତ ଅନୁସାରେ ବା ପାରମ୍ପରିକ ନୀତି ଏବଂ ଶାସ୍ତ୍ର ଅନୁସାରେ ପ୍ରଭୁଙ୍କୁ ଆଜିକାର ସ୍ନାନ ପରେ ଜ୍ୱର ହୁଏ। ପ୍ରଭୁ ଅଣସର ଘରକୁ ଯାଆନ୍ତି ଏବଂ ଅଣସର ଘରେ ସେ 15 ଦିନ ରହିଲା ପରେ ପୁଣି ସେ ଆସି ରଥ ଉପରେ ବାମନ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇ ପାପ ନାଶନ କରନ୍ତି। ତେବେ ହେ ଭକ୍ତ ବନ୍ଧୁ, ଆଜି ବାରିପଦାର ଏଇ ଦ୍ୱିତୀୟ ବଡ଼ଦାଣ୍ଡ, ଯୋଉ ଦ୍ୱିତୀୟ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ଆଜି ଲୋକାର୍ପଣ ବା ଯୋଉ ଜନାରଣ୍ୟ ବା ଲୋକମାନଙ୍କର ଭିତରେ ଯୋଉ ଭିଡ଼ ଦେଖାଯାଏ, ତାହା ଆଜି ବିରଳ, ତାହା ଆଜି ଦେଖାଯାଉ ନାହିଁ। କେବଳ ମାତ୍ର ହାତ ଗଣତି କେତୋଟି ଦଇତାପତି, କେତୋଟି ଭକ୍ତ, କେତୋଟି ବଡ଼ ବନ୍ଦା, କେତେ ବୁଢ଼ା ମହାରଣା ଏବଂ ଅଳ୍ପ କେତେକ ପୋଲିସ ପ୍ରଶାସକ ବନ୍ଧୁ। ତେବେ ଶୃଙ୍ଖଳିତ ଭାବରେ ହେଲେ ମଧ୍ୟ ଅତି ଭକ୍ତି ଭାବରେ ଏହା ସମ୍ପନ୍ନ ହେବାର ପରିଲକ୍ଷିତ କରାଯାଇଛି ଏବଂ ସମସ୍ତ ନୀତି ରୀତି ଯାହା ପରମ୍ପରା ପାଳନ କରାଯାଏ, ସବୁ କିଛି ଆଜି ଏଠାରେ ପାଳିତ ହୋଇଛି। ଏହି ବାରିପଦାରେ ପ୍ରଭୁଙ୍କୁ ସେଇଭଳି 108 ଗରା ପାଣିରେ ଆଣି ତାଙ୍କୁ ସ୍ନାନ କରାଯାଇଛି ଏବଂ ତାଙ୍କର ଯୋଉ ଆଡ଼ପ ମଣ୍ଡପ, ତାଙ୍କର ଯୋଉ ଧୂପ, ତାଙ୍କର ମଇଲମ, ତାଙ୍କର ନୀତି ସବୁ କିଛି ଆଜି ଏଠାରେ ଅତି ସୁନ୍ଦର ଭାବରେ ପ୍ରତିପାଦିତ କରାଯାଇଛି। ଆଜି ଏଠାରେ କୁହନ୍ତୁ, ହରି ବଳଦେବ ଜୀଉ ମନ୍ଦିର କୁହନ୍ତୁ ଏବଂ ସାନ ଜଗନ୍ନାଥ ମନ୍ଦିର କୁହନ୍ତୁ ତଥା ସେପଟେ ଆପଣଙ୍କର ପୋଲିସ ଲାଇନ ମନ୍ଦିର କୁହନ୍ତୁ ବା ତଖତପୁର କୁହନ୍ତୁ, ସବୁ ମନ୍ଦିରରେ, ଏମିତିକି ସାରା ଜିଲ୍ଲାରେ ଆଜି ଯେତୋଟି ଜଗନ୍ନାଥ ମନ୍ଦିର ଅଛି, ଯାହା ଖବର ମିଳୁଛି, ସବୁଠାରେ ଅତି ଏହିପରି ନିରାଡମ୍ବର ଭାବରେ କରୋନା ମହାମାରୀ ପାଇଁ ସମସ୍ତ ମନ୍ଦିର ମାନଙ୍କରେ ଭକ୍ତ ନଥାଇ ବଡ଼ ପଣ୍ଡା ମାନେ, ଦଇତାପତି ମାନେ ସ୍ନାନ ପୂର୍ଣ୍ଣିମାର ଯେଉଁ ନୀତି ପାଳନ କରିଛନ୍ତି ଏବଂ ଏହି ନୀତି ହିସାବରେ ପ୍ରଭୁଙ୍କୁ ସେମାନେ ସ୍ନାନ କରେଇ ଅଣସର ଘରକୁ ନେଇଯାଇଛନ୍ତି। ଏବଂ ଅଣସର ଘରେ ପ୍ରଭୁ ଯେତେବେଳେ ସେଠାରେ ଉପବେଶନ କରୁଛନ୍ତି, ତାଙ୍କୁ ଜ୍ୱର ହେଉଛି। ଯେଉଁ ନୀତି ମୁଁ କହିଥିଲି, ମାନବ ଲୀଳା ସବୁ ତାଙ୍କ ନିକଟରେ ଦେଖାଯାଏ। ସିଏ ବିଶ୍ୱ ନିୟନ୍ତା ହେଲେ ମଧ୍ୟ ପ୍ରଭୁ ମନୁଷ୍ୟ ରୂପରେ ଏହିପରି ଅଣସର ଘରେ 15 ଦିନ ରହିଲା ପରେ ସେଇ ନେପଥ୍ୟରେ ଯେଉଁ ଔଷଧ ସେବନ କରି ଭଲ ହୁଅନ୍ତି ଏବଂ ଜ୍ୱର ଭଲ ହୁଏ ପ୍ରଭୁଙ୍କର, ସେ ରଥରେ ଆସି ବାମନ ରୂପରେ ଆମକୁ ଦର୍ଶନ ଦିଅନ୍ତି, ଆଶୀର୍ବାଦ ଦିଅନ୍ତି। ବର୍ଷକୁ ଥରେ ସାରା ବିଶ୍ୱ ଏଇ ନୀତି ପ୍ରଚଳିତ ଏବଂ ସାରା ବିଶ୍ୱରେ ମଧ୍ୟ ରଥ ଟଣା କାର୍ଯ୍ୟକ୍ରମ ଚାଲେ। କିନ୍ତୁ ଏ ବର୍ଷ ଟିକେ ବ୍ୟତିକ୍ରମ ଘଟିଛି। ଏ ବର୍ଷ ରଥ ଟଣା କାର୍ଯ୍ୟକ୍ରମ ଯାହା ଶ୍ରୀମନ୍ଦିରର ପ୍ରଶାସନ ବା ଶ୍ରୀମନ୍ଦିରର ଯେଉଁ ମନ୍ଦିର କମିଟି ତରଫରୁ ଯେଉଁ ସୂଚନା ଆସିଛି, ଆମ ବାରିପଦାକୁ ମଧ୍ୟ ସେ ସୂଚନା ଆସିଛି ଯେ କେବଳ କିଛି ଅଳ୍ପ କିଛି ପୋଲିସ ଭାଇ, କିଛି ଆରକ୍ଷୀ, କିଛି ସ୍ୱେଚ୍ଛାସେବୀ ଏବଂ ଦଇତାପତି ମାନଙ୍କ ଗହଣରେ ଏ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ଭକ୍ତମାନଙ୍କୁ ବାରଣ କରାଯାଉଛି। ତେବେ ମହାପ୍ରଭୁଙ୍କର ଆଦେଶ ନିଶ୍ଚୟ ଏହା ହେଇଥିବ ଯେ ଭକ୍ତମାନେ କରୋନା ମହାମାରୀରେ ଆଉ ପ୍ରପୀଡ଼ିତ ନ ହେବା ପାଇଁ, ଆଉ ଯନ୍ତ୍ରଣା ନ ପାଇବା ପାଇଁ ସେ ମନ୍ଦିର ନିକଟରେ ଭିଡ଼ କରନ୍ତୁ ନାହିଁ। ତେଣୁ ପ୍ରଭୁ ବୋଧହୁଏ ପ୍ରଶାସକ ନିକଟରେ ଏପରି ସ୍ୱପ୍ନ ଆଦେଶ ଦେଇଥିବେ ବା ଏହିପରି ଏକ ପରୋକ୍ଷରେ ତାଙ୍କୁ ଆଦେଶ ଦିଆ କରାଇଥିବେ ଯେ ଭକ୍ତମାନେ ସୁରକ୍ଷିତ ଭାବରେ ଘରେ ରୁହନ୍ତୁ ଏବଂ ଘରେ ରହି ପ୍ରଭୁଙ୍କୁ ସ୍ମରଣ କରନ୍ତୁ। ସତରେ ବାରିପଦାର ଏଇ ଯୋଉ ସ୍ନାନ ପୂର୍ଣ୍ଣିମା, ଯୋଉ ସ୍ନାନ ବେଦୀ ଦେଖନ୍ତୁ, ଭକ୍ତମାନେ ଆଜି ଦେଖିଥିଲେ କେତେ ଉତ୍ସାହ ହୋଇଥାନ୍ତେ। ତେବେ ଘରେ ବସି ଯୋଉମାନେ ଦେଖୁଛନ୍ତି, ସେଇ ମା ମାଉସୀ ମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଏହି ମାଧ୍ୟମରେ ଆମେ ଆଗାମୀ ରଥଯାତ୍ରା ମଧ୍ୟ ଏହିପରି ପ୍ରଚେଷ୍ଟା କରିବୁ, ପ୍ରଚେଷ୍ଟା ଜାରି ରଖିବୁ ଆପଣଙ୍କ ନିକଟରେ ସମସ୍ତ ଦୃଶ୍ୟକୁ ନେଇ ପହଞ୍ଚାଇବା ପାଇଁ ଏବଂ ଆପଣମାନେ ଘରେ ବସି ତାର ମଜା ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିକାର ସ୍ନାନ ବେଦୀରୁ ଆପଣମାନଙ୍କ ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।